କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗକୁ ବଡ଼ ସଫଳତା। 3 ଲକ୍ଷ ଟଙ୍କାର ଗଞ୍ଜେଇ ସହ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ ଚାଲାଣ ପାଇଁ ବ୍ୟବହୃତ ହେଉଥିବା ଏକ କାର୍କୁ ମଧ୍ୟ ଜବତ କରାଯାଇଛି। ସୂଚନା ଅନୁସାରେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର କର୍ମଚାରୀମାନେ ଜଗତପୁରରୁ ଚଣ୍ଡିଖୋଲ ମଧ୍ୟରେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଏକ କାର୍ ଉପରେ ସନ୍ଦେହ ଘନୀଭୂତ ହୋଇଥିଲା। ଏହାପରେ ଗାଡ଼ିକୁ ତଲାସୀ କରିବା ପରେ ତା ଭିତରୁ 30 କେଜି ଗଞ୍ଜେଇ ଜବତ ହୋଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ଗିରଫ 2 ଜଣଙ୍କ ମଧ୍ୟରୁ ଜଣେ ମହିଳା ଥିବାବେଳେ ଜଣେ ପୁରୁଷ ଅଛନ୍ତି। ବୟଙ୍କ ଘର କଟକ ବିଡ଼ାନାସୀ ଓ କିଶନ ନଗର ଅଞ୍ଚଳର ବୋଲି ସୂଚନା ଦେଇଛନ୍ତି ଅବକାରୀ ଅଧିକାରୀ ଜଗଦୀଶ ଚନ୍ଦ୍ର ସାମନ୍ତ। ଜଗତପୁର ଚଣ୍ଡିଖୋଲ ମଧ୍ୟରେ ପେଟ୍ରୋଲିଂ କରୁଥିବା ସମୟରେ ନିର୍ଗୁଣ୍ଡର ଟୁଲ୍ ଗେଟ୍ର ପ୍ରଥମ ଲେନ୍ରୁ ଗୋଟେ ସ୍ୱିଫ୍ଟ ଡିଜାର୍ ନୁଇ ଗାଡ଼ି ଏବଂ 30 କିଲୋ ଗଞ୍ଜେଇ ଏବଂ 2 ଜଣ ବ୍ୟକ୍ତିକୁ ଜବତ କରି ଧରିଛୁ। ଏବଂ ସେମାନେ ବେସିକାଲି କିଶନନଗର ଆଉ ଆମର କଟକ ବିଡ଼ାନସୀ ଅଞ୍ଚଳ ଲୋକ ଆଉ ବର୍ତ୍ତମାନ ତାଙ୍କୁ ଧରିକି ତାଙ୍କୁ ଫଟୋ କରିବ। ଆକ୍ଚୁଆଲି ଏମାନଙ୍କ ଚେନ୍ ବହୁତ ବଡ଼ ଲମ୍ବା ଆଉ ସେମାନେ ଆଣିକିରି ଦେଇଯାଉଛନ୍ତି କେଉଁଠି ଓମ୍ପି ଛକରୁ। ଓମ୍ପି ଛକରୁ ଏମାନେ ଗାଡ଼ିରେ ନେଇକିରି ଓଡ଼ିଶାର ଡିଫରେଣ୍ଟ ପ୍ଲେସ୍କୁ ଯାଉଛନ୍ତି। ତେଣୁ ବର୍ତ୍ତମାନ ସେ ରାକେଟ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଆଉ ଏମାନେ ତ ଏତେ ବଡ଼ ବେପାରୀ ନୁହନ୍ତି, ଯାହା ବି ହେଉ ମୁଁ ଆଡ଼ମିଟ୍ କରୁଛି, କିନ୍ତୁ ବଡ଼ ବେପାରୀ ଅଛନ୍ତି। ଆ ପୂର୍ବରୁ ଜଷ୍ଟ 15 ଦିନ ପୂର୍ବରୁ 55 କିଲୋ ଗଞ୍ଜେଇ ଧରିଥିଲି ମୁଁ ଗାଡ଼ି ସହ, ଆଉ ତା ପୂର୍ବରୁ ବି 25 ଗଞ୍ଜେଇ ଧରିଥିଲି। କିନ୍ତୁ ବେସିକାଲି ଆମ ଇନ୍ଫର୍ମେସନ୍ ଯାହା ଅଛି ଇନ୍ଫର୍ମେସନ୍ ଅନୁସାରେ ଧରୁଛୁ, ତେଣୁ ଯାହା ବାହାରୁଛି ଆଉ ଚଢ଼ଉ ନିଶ୍ଚୟ ରହିବ, ଆଜ୍ଞା ଚଢ଼ଉ ନିଶ୍ଚୟ ରହିବ ଆଉ ଜାରି ବି ରହିବ।